ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଫୁଙ୍କୁଳରାଜ ଆଉ ମୁଁ ହେଉଛି ମଙ୍ଗୁଳୁ। ଆଜି ଆମେ ଦୁହେଁ ସ୍କୁଲ ଯାଉଛୁ ଆଉ ତମେ ମାନେ ବି ଆସ, ଆମ ସାଙ୍ଗେ ହେଇ ସ୍କୁଲକୁ ଯିବା। ଆଉ ହଁ ହଁ ସାଙ୍ଗମାନେ, ତମେ ମାନେ ବି ଆସ, ସାଙ୍ଗ ହେଇ ସ୍କୁଲକୁ ଯିବା। ହଇରେ ମଙ୍ଗୁଳୁ, ଆଜି ବୁଧବାର ତ? ହଁ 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 ଫୁଙ୍କୁଳୁ, ଆଜି ହେଉଛି ବୁଧବାର। ତାହେଲେ ତ ଆଜି ମଜା ଆସିଯିବ ଆଉ ଆଜି ଅଣ୍ଡା ଖାଇବା ପାଇଁ ମିଳିବ। ଆଉ ହଇରେ ଫୁଙ୍କୁଳୁ, ତତେ କ'ଣ ଖାଲି ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି? ପାଠ ପଢ଼ିବା ପାଇଁ କ'ଣ ଇଚ୍ଛା ହେଉନି? ପାଠ ନା ଆଉ କ'ଣ ବା, ଖାଲି ପାଠ ପାଠ ହେଉଛୁ। ମୁଁ ତ କେବଳ ସ୍କୁଲରେ ଅଣ୍ଡା ଖାଇବା ପାଇଁ ଯାଏ। ଫୁଙ୍କୁଳୁ ଫୁଙ୍କୁଳୁ, ବେଶୀ ଅଣ୍ଡା ଖାଆନି, ନହେଲେ ପରୀକ୍ଷା ସମୟରେ ତୋ ଖାତାରେ କେବଳ ଅଣ୍ଡା ଆସିବ, ଜାଣିଛୁ? ହଉ ହଉ ଛାଡ଼, ସ୍କୁଲ ପହଞ୍ଚିଗଲାଣି। ମଙ୍ଗଳୁ ମଙ୍ଗଳୁ, ଲାଗୁଛି ଆଜି ସାର୍ ଆସିନାହାନ୍ତି, ଆଜି ପାଠ ପଢ଼ା ହବନି ଆଉ ଖାଲି ଅଣ୍ଡା ଖାଇକି ଘରକୁ ପଳେଇବା, ବୁଝିଲୁ? ତୋର ତ ଖାଲି ଅଣ୍ଡା ଚିନ୍ତା। ଚାଲ କ୍ଲାସ୍ ଭିତରକୁ ଯିବା। ଆରେ ନାଇଁ ରେ ନାଇଁ ରେ ମଙ୍ଗଳୁ, ମୁଁ ପରା ମଜା କରିଦେଉଥିଲି। ହଉ ହଉ ଚା, କ୍ଲାସ୍ ଭିତରକୁ ଆମେ ଯିବା। Good morning sir. Very good morning, very good morning. ବସ ବସ। ହଉ ପିଲାମାନେ, ମୁଁ ଯେଉଁ କାଲି ପଢ଼ା ଦେଇଥିଲି ତାହା ପଢ଼ା କରିକି ଆସିଛ ତ? ମୁଁ ଯାହା କାଲି ତୁମକୁ ଶିଖେଇଥିଲି ତାହା ଶିଖିକି ଆସିଛ ତ? ହଁ ସାର୍, ମୁଁ ଶିଖିକି ଆସିଛି, ମୁଁ ବି। ହଉ ହଉ, କହିଲୁ ଫୁଙ୍କୁଳୁ, ପ୍ରେମ ଓ ଭଲ ପାଇବା ଭିତରେ କ'ଣ ଫରକ? ସାର୍ ସାର୍, ଆପଣ ନିଜ ଝିଅକୁ ଭଲ ପାଇଲେ ସେଇଟା ଭଲ ପାଇବା କୁହାଯିବ, ଆଉ ମୁଁ ଯଦି ଆପଣଙ୍କ ଝିଅକୁ ଭଲ ପାଇବି ତାକୁ ପ୍ରେମ କୁହାଯିବ। ବଦମାସ ପିଲା, ତୋତେ ଦଉଛି ରହ। ସାର୍ ସାର୍, କ'ଣ ଗୋଟିଏ ଜାଗାରେ ଦୁଇଟା ଅଣ୍ଡା ଦେବେ କି? ହଇରେ ମାଡୁଆ, ସେକି ଦେବି ସେକି, ଅଣ୍ଡା ନୁହଁରେ, ସେକି ଦେବି। ସରି ସାର୍, ସରି ସାର୍, ମୋର ଭୁଲ ହେଇଗଲା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ହେଉଛି ଫୁଙ୍କୁଳୁ, ମୁଁ ହେଉଛି ମଙ୍ଗୁଳୁ, ଆମ ପିଲାବେଳର ଚାଟଶାଳୀ।